ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ନାଁ ବର୍ଷା। ତ ସାଙ୍ଗମାନେ, ବହୁତ ଜଣ ଜାଣିଥିବ ଏବେ ତାମିଲନାଡ଼ୁର ଯେଉଁ ନ୍ୟୁଜ୍, ମାନେ ଯଦି ତୁମେ ସରକାରୀ ହସ୍ପିଟାଲରେ ଯଦି ଛୁଆ ଜନ୍ମ କରିବ, ତୁମକୁ ଗୋଟେ ସୁନାର ମୁଦି ହେଲା। ବୁଝିପାରିଲ ତ? ଯଦି ମୋ ସାଙ୍ଗମାନେ 4 ବର୍ଷ ତାମିଲନାଡ଼ୁରେ ରହିଛି, ତାମିଲନାଡ଼ୁର କଥା କହିବି ନା, ତ ଆମ ଓଡ଼ିଶାର ବହୁ ଜଣକୁ ବାଧିବ, ହେଲା କି? ଖାଲି ମୁଁ ତାମିଲ ମାନେ ଏଇଟା ସାଙ୍ଗମାନେ, ଖାଲି ତାମିଲ ମାନେ ତୁମେ ଭାବିପାରିବନି ତାମିଲନାଡ଼ୁ ବିଷୟରେ। ତାମିଲନାଡ଼ୁ ସରକାର ସାଙ୍ଗମାନେ ଯାହା ଯାହା କରିଛି ନା, ଆମ ଓଡ଼ିଆ ସରକାର ଏତିକି କିଛି କରିଥାନ୍ତା? ନବୀନ ସାର୍ ତ ଯାହା କରିଥିଲେ କରିଥିଲେ, ଏବେ ମୋହନ ମାଝୀ ସାର୍ ଏତେ କରୁଛନ୍ତି ନା, ତମେ ଭାବି ହିଁ ପାରିବନି। ଗୋଟେ କଥା, ତାମିଲନାଡ଼ୁରେ ସାଙ୍ଗମାନେ, ମୁଁ ମାନେ 2020 କଥା କହୁଛି, 20, 21, 22, 23, ମୋ ସାଙ୍ଗମାନେ ସେ 3-4 ବର୍ଷ କାମ କରିଥିଲି ସେଇଠି। ସାଙ୍ଗମାନେ, ଯେଉଁ ପ୍ରକାର ମାନେ ତୁମକୁ ସାହାଯ୍ୟ ସହଯୋଗ ମିଳିବ ନା, ଆଉ କେଉଁ ଜାଗାରେ ନାହିଁ। ଝିଅମାନଙ୍କୁ, ଖାସ୍ କରି ଝିଅମାନଙ୍କୁ। ସାଙ୍ଗମାନେ, ମୁଁ ସେଇଠି କାମ କରିଲା ଟାଇମ୍ରେ ଯଦି ଆମେ ଗୋଟେ ବସ୍ରେ ଯାଉଥିଲୁ ନା, ତୁମକୁ ବିନା ଟଙ୍କାଟାରେ ବି ତୁମେ ଯୁଆଡ଼େ ଗଲେ ବି ତମକୁ ପହଞ୍ଚାଇ ଦେଉଥିଲା। ଟଙ୍କାଟେ ବି ନାହିଁ। ବସ୍ରେ ଯିବ, ବସିବ, ସରକାରୀ ବସ୍ରେ ତୁମକୁ 5 ଟଙ୍କା। ଆମର ତ ଓଡ଼ିଶାରେ 5 ଟଙ୍କିଆ ବସ୍ ଅଛି, ତାହିଁରେ ଆହୁରି ଅଧେ ମାନେ କିଏ 10 ଟଙ୍କା ନେଉଛି, କିଏ 15 ଟଙ୍କା ନେଉଛି, ସେମିତି କିଛି ନାହିଁ। ସିଟ୍ ଦେଲେ ଆମ ଓଡ଼ିଶାରେ କିଏ 10 ଟଙ୍କା ଲେଖେ ନେଉଛନ୍ତି। ହେଲେ ତାମିଲନାଡ଼ୁରେ ଟଙ୍କାଟେ ବି ନାହିଁ। ଝିଅ ପିଲା ବସିଲେ ସିଟ୍ରେ ଟଙ୍କାଟେ ନାହିଁ। ଆଉ ପୁଅ ପିଲା ଯଦି ବସିଥିବେ ମାନେ ସିଟ୍ରେ, ତାକୁ ଉଠେଇକି କହିନି ଝିଅକୁ ବସାଅ। ସେଇଟା ଏତେ ଇଜ୍ଜତ ଦେଉଛନ୍ତି ଝିଅକୁ। ଏବେ ଆହୁରି ସରକାର କ'ଣ କରୁଛି? ଗୋଟେ ଯଦି ଝିଅ ହଉ କି ପୁଅ, ଯଦି ସରକାର ହସ୍ପିଟାଲ ଜନ୍ମ ହେଲେ ଗୋଟେ ମୁଦି ଦେବେ। ତମେ ଭାବ ସରକାର ମାନେ କ'ଣ କରିବାକୁ ଚାହୁଁଛନ୍ତି। ମାନେ ସାଙ୍ଗମାନେ, ତାଙ୍କେ ଆସିବାର 2 ମାସ ଭିତରେ, 2-3 ମାସ ଭିତରେ ସାଙ୍ଗମାନେ, ପୁରା ଦୁନିଆ ମାନେ ତାଙ୍କର ପୁରା ତାମିଲନାଡ଼ୁ ଚେଞ୍ଜ କରିଦେଲେଣି। ଆଉ ଆମ ଓଡ଼ିଶା କ'ଣ ହେଇଛି 2 ବର୍ଷ ଭିତରେ? ପୁରା ଓଲଟା ଯେ ଉପରେ ଯିବା କଥା ତଳରେ। ବୁଝିପାରିଲେ ତ? ଆଉ ବହୁ ଜଣ କହୁଛ ନା କି ଓଡ଼ିଶା ସରକାରକୁ ନିନ୍ଦା କରୁଛ। ଭାଇ, ନିନ୍ଦା ତ କିଏ ବି କରେନି। କାହିଁକି ନା ସାଙ୍ଗମାନେ, ନିନ୍ଦା କେତେବେଳେ ଆସେ? ଯେତେବେଳେ ମୁଁ ଗୋଟେ ଭୁଲ କାମ କରିବି ନା, ତମେ ମୋତେ ବି, ମୁଁ ଯଦି ଏବେ କିଛି ଭାଷା ଲେଖିବି ବୋଲେ, ତମେ ବି ମୋତେ ଏଇଠି କମେଣ୍ଟରେ କହିବ। ସେମିତି ଓଡ଼ିଶା ସରକାର କ'ଣ ଭଲ କାମ କରୁଛି, ମୋତେ ଗୋଟେ ଖାଲି କହିବ, ହେଲା? ତାମିଲନାଡ଼ୁ ସରକାର ଯଦି ମୁଁ ପ୍ରଶଂସା କରୁଛି, ତମେ ଓଡ଼ିଶା ସରକାର ଖାଲି 50,000 ଦେଇଛି, ଆମମାନଙ୍କୁ ମିଳୁନି। ଝିଅ ପିଲାକୁ ମାନେ କେଉଁ ଝିଅକୁ ମୁଁ ଆଜି ଯାଏଁ ଜାଣିନି, କେଉଁ ଝିଅକୁ ପଇସା ମିଳୁନି 5000 ଯେଉଁ ସୁଭଦ୍ରା ଟଙ୍କା। ଆଉ ଲାଭ କ'ଣ? ହାଁ, ସରକାର ମାନେ ମାନେ ତମେ ଭାବ, ସୁନାର ଦର କେଉଁଠି, ତାଙ୍କେ ଗୋଟେ ମୁଦି ଦେବା ପାଇଁ ଭାବିଲେ। ଆଉ ତାଙ୍କର ଯଦି ସାଙ୍ଗମାନେ ଗୋଟେ ଛୋଟ ଛୁଆ ଯଦି ତାଙ୍କ ନାଁରେ ଭିଡ଼ିଓ ବନେଇକି ଯଦି ପୋଷ୍ଟ କରୁଛି, ତାର ଅସୁବିଧା କହୁଛି, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଆକ୍ସନ୍। ଆମ ଓଡ଼ିଶାରେ ଝିଅ ଯଦି ଖରାପ ମାନେ ଯେଉଁ କ'ଣ ମରିଗଲେ ବି କିଛି ଫରକ ନାହିଁ। ଆଉ ଝିଅ ଭିଡ଼ିଓ ବନଉ, ସେ ଯଦି କାନ୍ଦିକି ବନଉ, ନହେଲେ ତା ମା ବାପା କ'ଣ ହଉ, ସେ ଝିଅର କିଛି ଭ୍ୟାଲୁ ମାନେ ତମେ ଜାଣିଛ, ଭିଡ଼ିଓ ଦେଖିବେ, ଆମ ଓଡ଼ିଶା ସରକାର କିଛି କରିବନି। ହେଲେ ତାମିଲନାଡ଼ୁ ସରକାର ଗୋଟେ ଚୁଟକିରେ ମାନେ ସାଙ୍ଗମାନେ ତାଙ୍କେ ଦେଖିଥିବ ତାଙ୍କର ଏବେ ଯାହା 3 ମାସ ଭିତରେ। ମୋ ସାଙ୍ଗ ବି କହୁଥିଲା, କହିଲା ଏବେ ପୁରା ତାମିଲନାଡ଼ୁ ପୁରା ଚେଞ୍ଜ। ତମେ ଭାବିନିଅ କି କେଉଁ ଟାଇପ୍ର ଆଉ କେଉଁ ସରକାର। ମାନେ ଯିଏ କହୁନାହାନ୍ତି, ଯିଏ ଜାଣିଛି ଜାଣିଛି, ଆଉ ଜାଣିବା ଲୋକ ସେ ମଜା ନେଇଛି, ହେଲା କି? ଆଉ ତମକୁ କେମିତି ଲାଗିଲା ତାମିଲନାଡ଼ୁ ସରକାର ବିଷୟରେ, ମୋତେ ନିଶ୍ଚିତ କମେଣ୍ଟ କରି। ସାଙ୍ଗମାନେ, ମୋତେ ତ ବହୁତ ଭଲ ଲାଗିଲା। କାହିଁକିନା ଗୋଟେ ଗରିବ ଫ୍ୟାମିଲିରୁ ଯଦି ଗୋଟେ ସେ ଛୁଆ ଜନ୍ମ କରିବ ନା, ତା ଛୁଆ ପାଇଁ ସୁନା ତ କିଣିବାର ତାର ନିହାତି ମାନେ କ'ଣ, ସେ କିଣିପାରିବେନି। ଆମ ଭଳି ସାଙ୍ଗମାନେ, ଆମ ଭଳି ଲୋକ ତ ଆମେ ଛୁଆ ଜନ୍ମ କରି ଆମେ ସୁନା ଗୋଟେ କିଣିପାରିବୁନୁ। ମେଡ଼ିକାଲରେ ସାଙ୍ଗମାନେ ଯିଏ ଗୋଟେ ସୁନା ମୁଦି ଦେଇପାରୁଛି, ମାନେ ସିଏ ଭାବ ସରକାର କେମିତି ନାହିଁ, ହେଲା କି? ଯାହା ହଉ, ଏଇଟା ତ ଯାହା ହଉ ତାଙ୍କର ମାନେ ମେନ୍ ଗୋଟେ ଉଦ୍ଦେଶ୍ୟ କ'ଣ ଜାଣିଛ ନା? ମାନେ ସବୁ ସରକାର ତାଙ୍କୁ ଯଦି ଏତେ ଯୋଗାଉଛି, ତୁମ ସରକାରୀ ହସ୍ପିଟାଲକୁ ଯାଅ, ଯେଉଁ ଗଭର୍ଣ୍ଣମେଣ୍ଟକୁ ଯାଉଛ, ତୁମର ଅସୁବିଧା ହେଉଛି, ସେଥିପାଇଁ ସରକାର ସେଇଟା ପାଇଁ ହିଁ କରିଛି। ନାହିଁ କି ମୁଦି ଲୋଭରେ, ବହୁ ଜଣ କହିଲେ କି ମୁଦି ଲୋଭରେ ବହୁ ଜଣଙ୍କ ଜୀବନ ପଳେଇବ। ନାହିଁ, ସିଏ ଯେତେବେଳେ ଯୋଜନା ବି କରିଛି କି ମୁଦି ହେଲେ ବହୁ ଜଣ ଏବେ ଯିବେ ସରକାରୀ ହସ୍ପିଟାଲକୁ। କାହିଁକିନା ଗୋଟେ ଗ୍ରାମ ମୁଦି ତୁମେ ଜାଣିଥିବ, କାହାକୁ ପସନ୍ଦ ନାହିଁ? ଆଜିକାଲି ସୁନା କାହାକୁ ପସନ୍ଦ ନାହିଁ ଯେ କିଏ ଯିବନି ସିଏ? ହାଁ, ଆମ ଓଡ଼ିଶାରେ କାହିଁ ତୁମେ ତ 500 ଟଙ୍କା ଦେଲେ ତୁମେ ପଛରେ ଧାଉଁଛ, ଆଉ ଗୋଟେ ଗ୍ରାମ ଯଦି ସୁନା ଦେବେ, ତୁମେ ଯିବନି କି? ମୋତେ କମେଣ୍ଟରେ ନିହାତି କହିବ, ହେଲା କି? ବହୁ ଜଣ କହୁଛ କି ଗୋଟେ ଗ୍ରାମ କ'ଣ ହେବ? ଯଦି ତୁମେ ଓଡ଼ିଶା ଲୋକ ଯଦି 2 ପୁଡ଼ା ମଦ ବି ଦେଇଦେଲେ ନା, ତୁମେ ତାଙ୍କ ପଛରେ ଯିବ। ବୁଝିପାରୁଛ? ଆଉ ତୁମେ କହୁଛ କି ତାମିଲନାଡ଼ୁକୁ ଉଚ୍ଚାରେ ରଖୁଛୁ। ଭାଇ, ଉଚ୍ଚାରେ ନାହିଁ। ଯିଏ ଯେମିତି କରେ ତାକୁ ସେମିତି କୁହାଯାଏ, ହେଲା? ବୁଝିବା ଲୋକ ହେଇଥାନା ଠିକ୍ କି ବୁଝିବ। ମୁଁ ଜାଣିଛି ବା, ତୁମେ ତ ବୁଝିବା ଲୋକ ନାହିଁ। ଓଡ଼ିଶା ଲୋକ ସାଙ୍ଗମାନେ ପୁରା ବୋକାଚୋଦା ହେଇଗଲାଣି। କାହିଁକିନା ସାଙ୍ଗମାନେ, ଯେଉଁ ଘଟଣା ଯେଉଁଟା ଘଟୁଛି, ତୁମେ ସେଇଟା ନିଶ୍ଚୟ ଜାଣୁଥିବ, ହେଲେ କହିବେନି। ନାଇଁ, ଆମକୁ କହିଲେ ଆମକୁ ଇଜ୍ଜତ ପଳେଇବ, ହେଲା କି? ଆଉ ଯଦି ତାମିଲନାଡ଼ୁ ବିଷୟରେ ଯଦି ଏ ଘଟଣା ହେଇଛି, କାହିଁ କିଏ ଦେଖିଛ? ଓଡ଼ିଆ କୌଣସି ଲୋକ କହିଛି? ଓଡ଼ିଶାର କେତେ ଯାଏ ଅଛନ୍ତି କ୍ରିଏଟର ମାନେ, କିଏ ବି ଜଣେ ମଣିଷ କିଏ କହିଛି କି ଏ ବିଷୟରେ କି ତାମିଲନାଡ଼ୁ ସରକାର ଏମିତି କହିଛି ବୋଲି? ନା, ସିଏ ଏଇଟା କିଏ କହିବେନି। ଦେଖ, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କର, ହେଲା? ଜୟ ଜଗନ୍ନାଥ।